ନମସ୍କାର, ଆର୍ଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝି କରଡ଼ି ହୁଣ୍ଡିରୁ ବାହାରିଲା 99,72,225 ଟଙ୍କା 62 ଗ୍ରାମ ସୁନା ଓ 2300 ଗ୍ରାମ ରୂପା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା' ମଝିକରଣୀ ମନ୍ଦିର ହୁଣ୍ଡି ସୋମବାର ଦିନ ଖୋଲାଯାଇଛି। ମା' ମଝିକରଣୀଙ୍କ ଚୈତ୍ର ଯାତ୍ରା ପୂର୍ବରୁ ମନ୍ଦିର ରହିଥିବା 9ଟି ଦାନ ହୁଣ୍ଡି ଖୋଲାଯାଇଛି। ରାତି 8ଟାରେ ଗଣତି ଶେଷ ପରେ ହୁଣ୍ଡିରୁ ନଗଦ 99,72,225 ଟଙ୍କା ସମେତ 62 ଗ୍ରାମ ସୁନା ଓ 2300 ଗ୍ରାମ ରୂପା ବାହାରିଥିବା ମନ୍ଦିର କମିଟି ସଦସ୍ୟ ରାଧାକାନ୍ତ ଦଳେଇ ସୂଚନା ଦେଇଛନ୍ତି। ଏଥିସହିତ ବିଭିନ୍ନ ପ୍ରକାରର 66ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏହି ବିଦେଶୀ ନୋଟ୍ରେ ଡଲାର ପାଉଣ୍ଡ ସହିତ ବିଭିନ୍ନ ଦେଶର ବିଦେଶୀ ନୋଟ୍ ବାହାରିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ପୁରୁଣା 500 ଟଙ୍କିଆ ନୋଟ୍ ମଧ୍ୟ 4ଟି ବାହାରିଛି। ସୋମବାର ସକାଳ 10ଟା ସମୟରେ ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 10 ଘଣ୍ଟା ଧରି ଗଣତି ଚାଲିଥିଲା। ଏଥିପୂର୍ବରୁ ଗତ ସେପ୍ଟେମ୍ବର 27 ତାରିଖରେ ଦଶହରା ଉତ୍ସବ ପୂର୍ବରୁ ମନ୍ଦିର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ 68,63,047 ଟଙ୍କା ସହିତ 53 ଗ୍ରାମ ସୁନା ଓ 1797 ଗ୍ରାମ ରୂପା ବାହାରିଥିଲା। ଏଥିସହିତ 8ଟି ଆମେରିକୀୟ ଡଲାର ସହିତ ଅନ୍ୟ ଦେଶର 3ଟି ବିଦେଶୀ ନୋଟ୍ ଏବଂ ୟୁଏଇର 5 ଡିରହାମ ହୁଣ୍ଡିରୁ ବାହାରିଥିଲା। ବର୍ଷକୁ 3ରୁ 4ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ସୋମବାର ହୁଣ୍ଡିରୁ ବାହାରିଥିବା ଟଙ୍କା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁଁ ହେଉଛି ରାଧାକୃଷ୍ଣ ଦଳେ। ମୁଁ ମା' ମଝିରାଣୀ ଟ୍ରଷ୍ଟ ବୋର୍ଡ଼ର ମୁଁ ଜଣେ ହେଉଛି ଟ୍ରଷ୍ଟ ମେମ୍ବର। ଦୀର୍ଘ 6 ମାସ ପରେ ଆଜି ଆମର ହୁଣ୍ଡି ଖୋଲାଯାଇଛି। ଆଜିର ହୁଣ୍ଡି ଖୋଲା ହେବା ପାଇଁ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଜିର ଦାୟିତ୍ୱ ନେଇଛନ୍ତି। ଏଇ 6 ମାସ ପରେ ଆଜି ଆମର ପଇସା ଆକାରରେ 87,72,225 ରୁପିଜ୍ ଏବଂ ଗୋଲ୍ଡ ଆକାରରେ ସୁନା ଆକାରରେ ଆମର 60 ଗ୍ରାମ୍ସ ଏବଂ ରୂପା ଆକାରରେ 2 କେଜି 30 ଗ୍ରାମ୍ସ ଆମର ବାହାରିଛି। ଏଥିରେ ଆମର ମା' ମଝିରାଣୀ ମନ୍ଦିର ମହିଳା ସଂଘ ତଥା ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପର ମହିଳା ସଂଘ ଏବଂ ଆମର ବାଲାଜୀ ମହିଳା ସଂଘମାନେ ଲେଡ଼ିଜ୍ ଯାକ ଆସି ଏ ହୁଣ୍ଡିରେ ସାହାଯ୍ୟ କରିଛନ୍ତି ତଥା ଆମର ତହସିଲଦାର ଏବଂ ପୋଲିସ ଷ୍ଟାଫ୍ ଏବଂ ପ୍ରେସ୍ବାଲାମାନେ ମଧ୍ୟ ରହି ଆଜିର ହୁଣ୍ଡିର ଏ ଯେଉଁ ଦାୟିତ୍ୱଟା ନେଇଛନ୍ତି।